ଗୀତାରେ କରି ନିବାସ, ଗୀତା ମୋର ସର୍ବଶ୍ରେଷ୍ଠ ବାସସ୍ଥଳ। ଗୀତା ଜ୍ଞାନ ଆଶ୍ରୟରେ ହୁଏ ମୁଁ ତ୍ରିଲୋକର ଲୋକପାଳ। ମୁଁ ଗୀତାରେ ନିବାସ କରେ ଓ ଗୀତା ହେଉଛି ମୋର ସର୍ବଶ୍ରେଷ୍ଠ ବାସଗୃହ ଏବଂ ଗୀତା ଜ୍ଞାନ ଆଶ୍ରୟରେ ମୁଁ ତ୍ରିଲୋକକୁ ପାଳନ କରେ। ଗୀତା ମୋ ପରମ ବିଦ୍ୟା, ବ୍ରହ୍ମରୂପ, ଏଥିରେ ନାହିଁ ସଂଶୟ। ତାହା ନିତ୍ୟ, ଅର୍ଦ୍ଧମାତ୍ରା ଓ ଅକ୍ଷର ପ୍ରଭା ଅନିର୍ବଚନୀୟ। ଗୀତା ମୋର ପରମ ବିଦ୍ୟା, ତାହା ବ୍ରହ୍ମରୂପ, ନିତ୍ୟ, ଅର୍ଦ୍ଧମାତ୍ରା, ଅକ୍ଷର ଓ ଆତ୍ମାର ଅନିର୍ବଚନୀୟ ପ୍ରଭା। ଏଥିରେ କୌଣସି ସନ୍ଦେହ ନାହିଁ। ସଚ୍ଚିଦାନନ୍ଦ ଶ୍ରୀକୃଷ୍ଣ ମୁଖଭକ୍ତ ସମ୍ମୁଖେ ସ୍ଥିତ ଅର୍ଜୁନେ ପରମାନନ୍ଦରେ ପୂର୍ଣ୍ଣ ବିଦୟତି ସଂଯୁକ୍ତ ତତ୍ତ୍ୱଜ୍ଞାନୀ। ସମ୍ମୁଖରେ ଥିବା ଅର୍ଜୁନକୁ ସଚ୍ଚିଦାନନ୍ଦ ଶ୍ରୀକୃଷ୍ଣଙ୍କୁ ସମ୍ମୁଖ ନିଃସୃତ ଜ୍ଞାନ ଉପଦେଶରେ ସଂକଳିତ ଗ୍ରନ୍ଥ ହିଁ ଗୀତା। ଏଥିରେ ତିନି ବେଦର ସାରତତ୍ତ୍ୱ ଓ ଏହା ପରମାନନ୍ଦରେ ପୂର୍ଣ୍ଣ। ଯିଏ ଅଷ୍ଟାଦଶ ଅଧ୍ୟାୟ ପାରାୟଣ କରେ ନିତ୍ୟ ଶୁଦ୍ଧ ମନେ, ସେ ଲଭନ୍ତି ଜ୍ଞାନ ସିଦ୍ଧି, ତାହା ପରେ ଯାଆନ୍ତି ପରମ ସ୍ଥାନେ। ଯେ ନିତ୍ୟ ଶୁଦ୍ଧ ମନରେ ଗୀତାର ଅଷ୍ଟାଦଶ ଅଧ୍ୟାୟରେ ପାରାୟଣ କରନ୍ତି, ସେ ଜ୍ଞାନ ସଦିତ ଲାଭ କରନ୍ତି ଏବଂ ପରେ ପରମଗତି ପ୍ରାପ୍ତ ହୁଏ। ସମ୍ପୂର୍ଣ୍ଣ ଗୀତା ପଠନେ ଅସମର୍ଥ, ତା ଅର୍ଦ୍ଧେକ ପଠନୀୟ, ତେବେ ଗୋଦାନର ପୁଣ୍ୟ ଲାଭ ହୁଏ, ଏଥିରେ ନାହିଁ ସଂଶୟ। ଯଦି ସମ୍ପୂର୍ଣ୍ଣ ଗୀତା ପଠନରେ ସକ୍ଷମ ନ ହୋଇପାରିବେ, ତେବେ ତା ଅର୍ଦ୍ଧେକ ବି ପାଠ କଲେ ଗୋଦାନର ପୁଣ୍ୟ ଲାଭ ହୋଇଥାଏ, ଏଥିରେ ସଂଶୟ ନାହିଁ। ଏକ ତୃତୀୟାଂଶ ଗୀତା ପାଠେ କିନ୍ତୁ ଗଙ୍ଗା ସ୍ନାନ ଫଳ ଲାଭ। ଏକାଷ୍ଟାଂଶ ଗୀତାରେ ପାଠ ମଧ୍ୟେ ସୋମଯଜ୍ଞ ଫଳ ଲାଭ। ଏକ ତୃତୀୟାଂଶ ଗୀତା ପାଠରେ ଗଙ୍ଗା ସ୍ନାନ ଫଳ ଲାଭ ହୋଇଥାଏ ଏବଂ ଏକ ଷଷ୍ଠା ପାଠରେ ସୋମଯଜ୍ଞ ଫଳ ମିଳିଥାଏ। ଏକମାତ୍ର ଅଧ୍ୟାୟରେ ଯେ ନିତ୍ୟ ପଠନ ଭକ୍ତିର ସହ, ରୁଦ୍ର ଲୋକ ହୁଏ ପ୍ରାପ୍ତ, ବହୁକାଳେ ବାସ ରୁଦ୍ର ଗଣ ସହ। ଏକମାତ୍ର ଅଧ୍ୟାୟ ଯେ ନିତ୍ୟ ଭକ୍ତି ସହିତ ପାଠ କରେ, ସେ ରୁଦ୍ର ଲୋକ ପ୍ରାପ୍ତ ହୁଅନ୍ତି ଓ ରୁଦ୍ରଗଣଙ୍କ ସହ ବହୁକାଳ ବାସ କରନ୍ତି। ଅଧ୍ୟାୟ ବା ତା ଅର୍ଦ୍ଧେକ ପାଠ କରେ ପ୍ରତିଦିନ ଯେଉଁ ନର, ହୁଏ ସେ ନରତ୍ୱ ପ୍ରାପ୍ତ ମନ୍ୱନ୍ତର ଶେଷ ଯାଏ ବସୁନ୍ଧର। ଯେ କି ଏକ ଅଧ୍ୟାୟ ବା ତାର ଅର୍ଦ୍ଧେ ପ୍ରତିଦିନ ପାଠ କରେ, ସେ ମନ୍ୱନ୍ତର ଶେଷ ପର୍ଯ୍ୟନ୍ତ ଏ ପୃଥିବୀରେ ନରଦେହ ଧରି ରହିପାରନ୍ତି। ଗୀତାର ଶ୍ଲୋକ ଦଶକ ସପ୍ତ ପଞ୍ଚ ବା ଚତୁଷ୍ଟୟ ଶ୍ଲୋକ ପାଠ କରେ ଯେ ଦୁଇ ତିନି ଏକ ଅବା ତାର ଅର୍ଦ୍ଧେ ଶ୍ଲୋକ, ଚନ୍ଦ୍ର ଲୋକ ହୁଏ ପ୍ରାପ୍ତ, ବାସ କରେ ନିଶ୍ଚିତ ବର୍ଷ ଆୟୁତ। ଗୀତା ପାଠ ଅଭ୍ୟାସରେ ମୃତ୍ୟୁ ଅନ୍ତେ ନରଲୋକ ହୁଏ ପ୍ରାପ୍ତ। ଯେ ପ୍ରତ୍ୟେକ ଗୀତାର 10, 7, 5, 4, 3, 2 କିମ୍ବା ଏକ ବା ତାର ଅଧିକ ଶ୍ଲୋକ ପାଠ କରନ୍ତି, ସେ ଅୟୁତ ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରଲୋକ ପ୍ରାପ୍ତ ହୁଅନ୍ତି ଏବଂ ଅଭ୍ୟାସ କରି ପ୍ରତିଦିନ ଯେ ଗୀତା ପାଠ କରନ୍ତି, ସେମାନେ ମୃତ୍ୟୁ ପରେ ପୂର୍ଣ୍ଣ ନରଲୋକରେ ଜନ୍ମ ନିଅନ୍ତି। ଗୀତା ପାଠର ଅଭ୍ୟାସ ବାରମ୍ବାର ଦିଏ ସର୍ବୋତ୍ତମ ମୁକ୍ତି। ଗୀତା ବୋଲି ଉଚ୍ଚାରଣ ସହମୃତ୍ୟୁ ଜୀବନର ଲକ୍ଷ୍ୟ ପ୍ରାପ୍ତ। ଅଭ୍ୟାସ କରି ବାରମ୍ବାର ଗୀତା ପାଠ କଲେ ମନୁଷ୍ୟ ସର୍ବୋତ୍ତମ ମୁକ୍ତି ଲାଭ କରେ ଓ ଅନ୍ତିମ ସମୟରେ ଗୀତା ବୋଲି ଉଚ୍ଚାରଣ କରିଦେଲେ ଜୀବନର ପରମ ଲକ୍ଷ୍ୟ ଲାଭ ହୋଇଯିବ। ଗୀତାର୍ଥ ଶ୍ରବଣ ନିଷ୍ଠା ରଖେ ଯିଏ, ହେଲେ ମହାପାପୀ ମନ୍ଦ, ବୈକୁଣ୍ଠ ସମାନ ପ୍ରାପ୍ତ, ଉପଭୋଗ ବିଷ୍ଣୁଙ୍କ ସହ ଆନନ୍ଦ। ଗୀତାର ଅର୍ଥେ ନିଷ୍ଠା ରଖିଥିବ ବ୍ୟକ୍ତି ମନ୍ଦ ଓ ମହାପାପୀ ହେଲେ ବି ବୈକୁଣ୍ଠ ସମାନ ସ୍ଥାନ ପ୍ରାପ୍ତ କରେ ଓ ଭଗବାନ ବିଷ୍ଣୁଙ୍କ ସହ ଆନନ୍ଦ ଉପଭୋଗ କରୁଥାଏ। ଗୀତାର୍ଥର ଧ୍ୟାନ କରି ନିତ୍ୟ ପ୍ରତି ବହୁ ସତ୍କର୍ମ କରି ଜୀବନୋକ୍ତ ଅଭିହିତ, ମୃତ୍ୟୁ ପରେ ପରମ ଲକ୍ଷ୍ୟ ଆଦରି। ବହୁତ ସତ୍କର୍ମ କରିବା ସହିତ ପ୍ରତ୍ୟହ ଗୀତାର୍ଥ ଧ୍ୟାନ କଲେ ମୃତ୍ୟୁ ପରେ ଜୀବନର ପରମ ଲକ୍ଷ୍ୟ ପ୍ରାପ୍ତ ହୁଅନ୍ତି ଓ ଜୀବନକୁ ଜୀବନୋକ୍ତ ବୋଲି ଅଭିହିତ ହୁଅନ୍ତି।